ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କ୍ଷୀର ପିଠା, ଯାହାକି ବହୁତ ଟେଷ୍ଟି, ହେଲ୍ଦି, କମ୍ ସମୟରେ ବନାଇ ଆମର ଆସୁଥିବା ମାର୍ଗଶିର ମାସ ଶେଷ ଗୁରୁବାରରେ ଭୋଗ ଲଗାଇ ପାରିବେ ମାଆଙ୍କ ପାଖରେ ଖୁବ୍ କମ୍ ସମୟରେ। ଫ୍ରେଣ୍ଡସ୍, ମାଣବସାରେ କେମିତି କରିବା କ୍ଷୀର ପିଠା, ଆସନ୍ତୁ ତାହେଲେ ଜାଣିନେବା। ବହୁତ ସଫ୍ଟ, ତୁଲତୁଲିଆ, ନରମ ଆମର ଟେଷ୍ଟି, ହେଲ୍ଦି, ଟେଷ୍ଟି କ୍ଷୀର ପିଠା ଅନୋଖା ଢଙ୍ଗରେ ନେଇ ଆସିଛି ଆପଣମାନଙ୍କ ପାଖକୁ। ନା ବାଟିବାକୁ ପଡ଼ିବ ନା ମାଖିବାକୁ ପଡ଼ିବ, ଖୁବ୍ କମ୍ ସମୟରେ ଗୋଳାଇ ଆମେ ବନାଇ ଗୁରୁବାର ମାଣବସାରେ ଆମେ ଭୋଗ ଲଗାଇ ପାରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଦ୍ୟୁ ବିଧାନ କୁକିଂ ଚ୍ୟାନେଲରୁ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ରେସିପିରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଲେ ତା ପ୍ରଥମେ ଜାଣିନେବା। ଫ୍ରେଣ୍ଡସ୍, କ୍ଷୀର ପିଠା ପାଇଁ ପ୍ରଥମେ 1 କପ୍ ଗହମ ଅଟା ନେବା। ଏହାପରେ ଆମେ 1 କପ୍ରୁ କମ୍ ସୁଜି ନେବା। ଏହାପରେ ଆମେ 1 କପ୍ ମଇଦା ନେବା। ଫ୍ରେଣ୍ଡସ୍, ଏବେ ଆମେ କାଚ ପାତ୍ରରେ ମଇଦା, ସୁଜି, ଅଟାକୁ ନେଇଗଲେ। ଏବେ ଚାଲନ୍ତୁ ଏଥିରେ ଆମେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେବା, ଚାଲନ୍ତୁ ଦେଖିନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଆମେ କଟା ପନିରକି ନେଇଛନ୍ତି, ନଡ଼ିଆ କୋରା, କିଛି କାଜୁକୁ ଛୋଟ ଛୋଟ କରି ଗୁଣ୍ଡ କରି ନେଇଛନ୍ତି, ସାଇଡ଼୍ରେ ପାଚିଲା କଦଳୀକୁ ଆମେ କାଟି ନେଇଛନ୍ତି ଛୁରୀରେ। ଏହାପରେ ଆମେ ଗୁଜୁରାତି, ଗୋଲମରିଚ ଗୁଣ୍ଡ ଆଉ କିଛି ସୋଢ଼ା ଆଉ ଲୁଣ। ଏବେ ଆମେ ପାଚିଲା କଦଳୀ ଛେନାକୁ ଚକଟି ନେବା। ଚକଟିଲା ପରେ ନଡ଼ିଆ କୋରାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିବା ଦ୍ୱାରା ଆମର ବ୍ୟାଟରରେ ଭଲ ଭାବରେ ମିଶିଯିବ ଆଉ ଆମର ଯେଉଁ ବନିବ କ୍ଷୀର ପିଠା ଟେଷ୍ଟ ଲାଗିବ। ଏବେ ଆମେ ଚକଟି ନେଲେ ସବୁକୁ, ଆଉ ଟିକେ ହାତରେ ଏବେ ଆମେ ଭଲ ଭାବରେ ଚକଟି ନେବା। ଫ୍ରେଣ୍ଡସ୍, ଏମିତି ପକାଇ ନିଶ୍ଚୟ ଥରେ ବନାଇ ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବା ସହିତ ଆପଣଙ୍କୁ କଷ୍ଟ ବି ବେଶୀ କରିବାକୁ ପଡ଼ିନଥାଏ। ଆପଣ ଝଟପଟ ବନାଇ ଗୁରୁବାରରେ ମାଆଙ୍କ ପାଖରେ ଭୋଗ ଲଗାଇ ପାରିବେ। ଗୁରୁବାରରେ ସାଧାରଣତଃ ବହୁତ କାମ ଥାଏ, ଏହା ମଧ୍ୟ ଗୋଟେ ଇଜି କାମ, ଆପଣମାନଙ୍କୁ ବହୁତ କାମରେ ଆସିବ ଏମିତି ପ୍ରୋସେସ୍ରେ କରିଥିଲେ। ଫ୍ରେଣ୍ଡସ୍, ଏବେ ଆମେ ଆମର ଅଟାରେ ସବୁ ଇନଗ୍ରିଡ଼ିଏଣ୍ଟକୁ ଏବେ ମିକ୍ସ କରିନେବା। ପ୍ରଥମେ ଆମେ କାଜୁ ବାଦାମ ଖଣ୍ଡକୁ ନେବା ଆଉ କିସମିସକୁ ମିକ୍ସ କରିନେବା। ଏହାପରେ ଆମେ ଦେଖନ୍ତୁ ଗୋଲମରିଚ, ଗୁଜୁରାତି ଗୁଣ୍ଡକୁ ମିକ୍ସ କରିନେଲେ। ଏହାପରେ ଆମେ ନଡ଼ିଆ କଦଳୀ ଛେନାକୁ ଯେଉଁ ଚକଟି ରଖିଥିଲେ ଏବେ ଆମେ ଏଥିରେ ମିକ୍ସ କରିନେବା। ଏବେ ଆମେ ପ୍ରଥମେ କଣ୍ଟା ଚାମଚ ସାହାଯ୍ୟରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କଲା ପରେ ହାତରେ ଆମେ ଭଲ ଭାବରେ ଫେଣ୍ଟି ନେବା। ଆମେ ଫ୍ରେଣ୍ଡସ୍ ଉଷୁମ କ୍ଷୀରକୁ ଆଡ଼୍ କରିବା। ଫ୍ରେଣ୍ଡସ୍, ଏହାକୁ ଆମେ ଧୀରେ ଧୀରେ ଆଡ଼୍ କରିବା। ଏବେ ଆମେ ମିକ୍ସ କଲା ପରେ ଆଉ 1 କପ୍ କ୍ଷୀର ଆଡ଼୍ କରିବା। ଏବେ ଆମେ ମିକ୍ସ କରିନେବା, ଧୀରେ ଧୀରେ କରି ମିକ୍ସ କରିବା। ଏଠାରେ ଦେଖନ୍ତୁ କ୍ଷୀର ଆମର କମ୍ ଲାଗୁଛି, ଏବେ ଆମେ ଆଉ 1 କପ୍ କ୍ଷୀର ଆଡ଼୍ କରିନେବା। ଦେଖନ୍ତୁ ଏବେ ଆମେ କ୍ଷୀର ଆଡ଼୍ କରିନେଲେ, ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ମିକ୍ସ କଲା ପରେ ଚାଲନ୍ତୁ 1 କପ୍ ଗୁଡ଼କୁ ଆଡ଼୍ କରିନେବା। ଫ୍ରେଣ୍ଡସ୍, ଏଠାରେ ମୁଁ ପାଉଡ଼ର ଗୁଡ଼ ନେଇଛି, ଆପଣ ଚାହିଁଲେ ଚିନି ବି ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ଗୁଡ଼ ଆମ ସ୍ୱାସ୍ଥ୍ୟ ପାଇଁ ଭଲ ଥିବାରୁ ମୁଁ ଏଠାରେ ଗୁଡ଼ ଆଡ଼୍ କରିଛି, ଆପଣ ଚାହିଁଲେ ଚିନି ବି ଆଡ଼୍ କରି ବନାଇ ପାରିବେ। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା ଗୁଡ଼କୁ। ସେ ଯେତେବେଳେ ଗୁଡ଼ ଆଡ଼୍ କରୁଛନ୍ତି, ପାଉଡ଼ର ଗୁଡ଼ ଆଡ଼୍ କରିଥିଲେ ଶୀଘ୍ର ମିକ୍ସ ହୋଇଯାଇଥାଏ। ଆପଣ ଯଦି ଟାଣ ଗୁଡ଼ ଥିବ ବା ମୁଣ୍ଡା ଗୁଡ଼ ଥିବ, ଏହାକୁ ଆପଣ କୋରିକି ବା ଛେଚିକି ପକାଇ ପାରିବେ। ଏବେ ଆମେ ଆଉ ଅଳ୍ପ କିଛି କ୍ଷୀର ଆଡ଼୍ କରିବା, କାରଣ ଆମର ବ୍ୟାଟର୍ ମୋଟା ଲାଗୁଛି, ତେଣୁକରି ଆଉ କିଛି କ୍ଷୀର ଆଡ଼୍ କରିନେଲେ। ଏବେ ଚାଲନ୍ତୁ ଭଲ ଭାବରେ ଆଉ ଥରେ ମିକ୍ସ କରିନେବା। ଏଠାରେ ଦେଖନ୍ତୁ ଭଲ ଭାବରେ ମିକ୍ସ କରିନେଲେ। ଏବେ ଚାଲନ୍ତୁ ଆମେ ଆଡ଼୍ କରିବା ଟେଷ୍ଟ ଅନୁସାରେ ଲୁଣ ଦେବା। ଏହା ସହିତ ଖାଇବା ସୋଡ଼ା 1 ଚିମଟେ ନେବା। ଏବେ ଆମେ 1 ଚାମଚ ପାଣି ଆଡ଼୍ କରିନେବା ଖାଇବା ସୋଡ଼ାରେ, ଯେମିତି ମିକ୍ସ ହୋଇଯିବ ଆଉ ଆମର ବ୍ୟାଟର୍ ଫୁଲିବ। ଏବେ ଆମେ ଭଲ ଭାବରେ ଗୋଳାଇ ନେଲେ। ଏଠାରେ ଦେଖନ୍ତୁ ଆମର ବ୍ୟାଟର୍ କେତେ ସଫ୍ଟ ହୋଇଗଲାଣି ଆଉ ଫ୍ଲପି ବି ଲାଗୁଛି। ଦେଖନ୍ତୁ ବହୁତ ବଢ଼ିଆ ଭାବରେ ଗୋଳା ହୋଇଗଲା। ଏବେ ଚାଲନ୍ତୁ ଏହାକୁ 20ରୁ 30 ମିନିଟ୍ ଯାଏଁ ଘୋଡ଼େଇ ରଖିବା ରେଷ୍ଟ ପାଇଁ, ବା ଫୁଲିଯିବ ଯେମିତି ଆମର ଆଣ, ତାପରେ ପ୍ରସ୍ତୁତ କରିବା ଆମର ପିଠା। ଫ୍ରେଣ୍ଡସ୍, ଏଠାରେ ଆମେ 30 ମିନିଟ୍ ହେଲା ପରେ ଖୋଲିକି ଦେଖିବା ଆମର ବ୍ୟାଟର୍କୁ। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ବ୍ୟାଟର୍ ଆମର ଭଲ ଭାବରେ ଫୁଲି ଯାଇଛି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଏହାକୁ ନେଇ ପିଠା। ଏହା ପୂର୍ବରୁ ପାନ ମଧୁରୀ ଅଧ ଚାମଚରୁ କମ୍ ଆଡ଼୍ କରି ଏବେ ଆମେ ଗୋଳାଇ ନେବା ଭଲ ଭାବରେ। ଗୋଳାଇଲା ପରେ ଏବେ ଆମେ ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ କଢ଼ାଇରେ କିଛି ତେଲ ଚାଲନ୍ତୁ ଗରମ କରିନେବା। ଫ୍ରେଣ୍ଡସ୍, ଏବେ ଆମେ ପ୍ରସ୍ତୁତ କରିନେଲେ ପିଠା। ଏବେ ଚାଲନ୍ତୁ, ତେଲ ଗରମ ହୋଇଗଲାଣି, ଏବେ ବନାଇ ନେବା। ଆମେ ଗୋଟେ ଡଙ୍କା ବା କରଚୁଲିରେ ଏହାକୁ ନେଇ ଧୀରେ ଧୀରେ କରି ଛାଡ଼ିବା। ଏବେ ଆମେ ବ୍ୟାଟରକୁ ପକାଇ ନେଲେ। ଏବେ ଚାଲନ୍ତୁ ବ୍ୟାଟରକୁ ସ୍ଲୋ ଆଞ୍ଚରେ ଛାଡ଼ି ନେବା। ଧୀରେ ଧୀରେ ଆମର ଯେମିତି ପିଠା ଉପରକୁ ଉଠିବ, ଆମେ କିଛି ସମୟ ଏହାକୁ ସ୍ଲୋ ଆଞ୍ଚରେ ଛାଡ଼ି ନେବା ଆଉ ଉପରେ ତେଲ କିଛି ପକାଇବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଆମର ପିଠା ଧୀରେ ଧୀରେ କରି ଫୁଲି ଉଠୁଛି। ଏବେ ଆମେ ଏହାକୁ ପଲଟାଇ ନେବା ଚାଲନ୍ତୁ। ଫ୍ରେଣ୍ଡସ୍, ଏହାକୁ ଧୀର ଆଞ୍ଚରେ କରିଥିଲେ ଆମର ପିଠା ଭଲ ଭାବରେ ସିଝି ଯାଇଥାଏ ଆଉ କଞ୍ଚା ରହିନଥାଏ, ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଏବେ ଆମେ ଦେଖନ୍ତୁ ଓଲଟାଇ ନେଲେ। ଏମିତି କରି ସବୁ ପିଠାକୁ ଆମେ ଏବେ ବନାଇବା। ଏବେ ଆମେ ଧୀରେ ଧୀରେ କରି ସିଝିବା ପାଇଁ ଛାଡ଼ି ନେବା। ଫ୍ରେଣ୍ଡସ୍, ଏ ପିଠାକୁ ଆପଣ ଚାହିଁଲେ ବଡ଼ ଆକାରରେ କରିପାରିବେ, ଛୋଟ ଆକାରରେ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ବନାଇବେ। ଏଠାରେ ମୁଁ ଛୋଟ କଢ଼ାଇ ଥିବାରୁ ଛୋଟ ଛୋଟ କରି ବନାଇଲି। ଏବେ ଆମର ପିଠା ହୋଇଗଲାଣି। ଏବେ ଚାଲନ୍ତୁ ଗୋଟେ ଥାଳିକୁ କାଢ଼ି ନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଆମର ପିଠା କେତେ ସୁନ୍ଦର ଦେଖାଯାଉଛି, ଡେଲିସିୟସ୍ ଲାଗୁଛି। ଫ୍ରେଣ୍ଡସ୍, ଆମର ଏ କ୍ଷୀର ପିଠା ସବୁ ପିଠାକୁ ତଳେ ପକାଇଦେବ, ଏତେ ସୁନ୍ଦର ଟେଷ୍ଟ ଏହାର। ଏମିତି ଥରେ ବନାନ୍ତୁ। ଏବେ ଚାଲନ୍ତୁ ଆମେ ଆଉ ଏକ ପିଠା ବନାଇ ନେବା। ଫ୍ରେଣ୍ଡସ୍, ଏ ପିଠାକୁ ମଧ୍ୟ ଉପରେ ତେଲ, ଗରମ ତେଲ ପକାଇ ନେବା ଆଉ ଶୀଘ୍ର ଆମର ପିଠା ହେବା ସହିତ ସିଝିଯିବ ମଧ୍ୟ ଆଉ ଫୁଲି ଉଠିବ ଶୀଘ୍ର ଶୀଘ୍ର। ଏହି ପିଠା ବନାଇଲା ସମୟରେ କେବେ ଜୋରେ ଆଞ୍ଚ ଦେବେ ନାହିଁ, ସ୍ଲୋ ଆଞ୍ଚରେ କରିବେ। ପିଠା ଭଲ ଭାବରେ ସିଝିବା ସହିତ ଟେଷ୍ଟ ବି ମଧ୍ୟ ବହୁତ ବଢ଼ିଆ ରହିବ। ଏବେ ଆମେ ଇଏ ପିଠାକି ଚାଲନ୍ତୁ ଓଲଟାଇ ନେବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଆମର ଦ୍ୱିତୀୟ ପିଠା ବି ବହୁତ ସୁନ୍ଦର ଦେଖାଯାଉଛି। ଇଏ ମଧ୍ୟ ଆମର ସିଝି ହୋଇ ଆସିଲାଣି। ଏବେ ଚାଲନ୍ତୁ ଏହାକୁ ଅଳ୍ପ ସମୟ ଫ୍ରାଏ କରି ଏହାକୁ କାଢ଼ି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ କମ୍ ସମୟରେ ଆମେ ପିଠା ବନାଇ ପାରିଲେ। ଆଉ ମାର୍ଗଶିର ମାସରେ ବହୁତ କାମ ଥିବାରୁ ଆମେମାନେ କରିବାକୁ ବହୁତ କଠିନ ହୋଇଥାଏ, ତେଣୁକରି ଏମିତି ସହଜ ଉପାୟରେ ବନାନ୍ତୁ, ମାଆଙ୍କୁ ଭୋଗ ଲଗାଇ ଆପଣ ବି ଖାଆନ୍ତୁ, ପରିବାରଙ୍କୁ ଏମିତି ପିଠା ବନାଇ ଖୁଆଇ ସରପ୍ରାଇଜ୍ ଦିଅନ୍ତୁ। ଆଉ ମଧ୍ୟ ଏହାକୁ ଅନ୍ୟ ଦିନରେ ବନାଇ ଖାଇପାରିବେ, ଫ୍ରେଣ୍ଡ ରିଲେଟିଭ୍ ଖୁଆଇ ପାରିବେ। ଏବେ ଆମର ପ୍ରସ୍ତୁତ ହୋଇଗଲା କ୍ଷୀର ପିଠା। ଏବେ ଚାଲନ୍ତୁ ତୁଳସୀ ପତ୍ର ଦେଇ ଏହାକୁ ଡେକୋରେଟ୍ କରିନେବା, ମାଆଙ୍କ ପାଖରେ ଭୋଗ ଲଗାଇ ଏହାକୁ ଖାଇବା। ଦେଖନ୍ତୁ ଆମର ପିଠା କେତେ ସଫ୍ଟ ହୋଇଯାଇଛି, ସିଝି ମଧ୍ୟ ଯାଇଛି। ଆଉ ଏତେ କମ୍ ସମୟରେ ନରମ ତୁଲତୁଲିଆ ପିଠା ବନାଇ ମାର୍ଗଶିର ମାସ ଗୁରୁବାରରେ ଭୋଗ ଲଗାନ୍ତୁ। ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରେ ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, C you again.